ଭିଜିଲାନ୍ସ ସେଲରେ ରାଜସ୍ୱ ବିଭାଗର ଆର.ଆଇ. ପଟା ପରିବର୍ତ୍ତନ କରିବାକୁ ନେଇ 5,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର.ଆଇ. ଦିଲୀପ କୁମାର ସାହୁ. ସୂଚନା ଅନୁସାରେ ଯୋଡ଼ା ବିଲ ବିପ୍ରଚରଣ ମଲ୍ଲିକ ନିଜ ଜମିର ପଟା ପରିବର୍ତ୍ତନ କରିବା ପାଇଁ ଆବେଦନ କରିଥିଲେ. ଆର.ଆଇ. ଏଥିପାଇଁ ଲାଞ୍ଚ ମାଗିଥିଲେ. ବିପ୍ର ଏତେ ଟଙ୍କା କେଉଁଠୁ ଆଣିବେ ବୋଲି କହିଥିଲେ. ଶେଷରେ 5,000 ଟଙ୍କା ଦେଲେ କାମ ହେବ ବୋଲି କହିଥିଲେ ଆର.ଆଇ. ଶେଷରେ ବିପ୍ର ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ପ୍ରଧାନଙ୍କ ଦ୍ୱାରସ୍ଥ ହୋଇଥିଲେ. ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଚିପ୍ ଘଟଣାର ତଦନ୍ତ କରିବା ସହିତ ପୂର୍ବ କଥା ଅନୁସାରେ ବିପ୍ର ଟଙ୍କା ନେଇ ଆର.ଆଇ.ଙ୍କୁ ଦେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସର ଟିମ୍. ଆର.ଆଇ. ସାହୁଙ୍କୁ ଗିରଫ କରି ଫୁଲବାଣୀ ଭିଜିଲାନ୍ସ ଅଫିସକୁ ଅଣାଯାଇ ପଚରାଉଚରା କରାଯାଉଛି. ପଟ୍ଟା ସାର୍ ବାପା ନାଁରେ ଅଛି ସାର୍, ତାପରେ ସେଇଟା ବାପା ମରିଯିବାର 30 ବର୍ଷ ହେଲା ସାର୍, ତାପରେ ଆହୁରି ପାଖ ସବୁଦିନ ଗଲି ଆଜି କରିଦେବି, ସେ ଖାଲି ଟଙ୍କା ଦେ ଟଙ୍କା ଦେ 5,000 ଦେ, ଗରିବ ଲୋକ ସାର୍ କୁଆଡ଼େ ପାଇଲି ନାହିଁ, ତାପରେ ଦେଇପାରିଲି ନାହିଁ ସାର୍, ଆଉ ତାପରେ କ'ଣ କରୁ ସାର୍, ଖୋଜି ଖୋଜି କରି ବାଧ୍ୟ ହେଇକରି ସେ ବିଜନେସ୍ କମ୍ପାନୀକୁ ସାର୍ ପଦେ ଜଣେଇଲି ସାର୍, ସେଇଟା ତାଙ୍କେ ଯାହା କରିବେ ସାର୍, ସାର୍ ତାର କ୍ୱାର୍ଟରକୁ ଅଫିସକୁ ଯାଇକରି ଦେଲି ସାର୍, ମାଗୁଥିଲା ସାର୍ ସେ 10,000, ମୁଁ ଗରିବ ଲୋକ କୁଆଡ଼େ ଆଣିବି, ସେ ହଁ ଯାହା ହେଉଛି ସେ 5,000 ଦେବେ, 5,000 ଦେଲେ ଏକା ହେବ ବୋଲି କହିବାର ସାର୍, ମୁଁ ଇଆଡ଼େ ସିଆଡ଼େ ଋଣ ବାଡ଼ି କରିକି ସାର୍ ଦେଲି ସାର୍ ତାର ଅଫିସକୁ ଯାଇକରି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ।